हेलो हाय फ्रेंड्स, नमस्कार, जय जगन्नाथ। वेलकम माय यूट्यूब चैनल पूनम लिक्विड एक्सप्रेस। आज ब्लॉग स्टार्ट करवा। आज ब्लॉग आम बर्तमान जीवु दुकान जी शोरूम जी जेहेतु मोर गाड़ी सर्विसिंग करला स्कूटी। तो आसतु ब्लॉग स्टार्ट करवा। आपको देखुं शेयर करना कि सब्सक्राइब करना, प्लीज सब्सक्राइब करूँ, शेयर करूँ, बहुत सारा भल पाए दिखाँ। आसतु आज ब्लॉग स्टार्ट करवा। जी सर्विसिंग करने देखेबी आपको से शोरूम ब्लॉक से स्टार्ट करवा। आसतु जीवा दुकान। बाबू आज देह कौन है तुम? देह भल ना? कौन है लो? कौन है देह भल ना? देखा मो बाबूर कौन है सुना पर स्कूल जाइना थंडा जर कान भाई सागर गाधे कि पूरा थंडा है ना। आउ मेडिसिन खाइल ब्रश कल मामा खाया देवे तुम खाई मेडिसिन खाईदब है बाबू। आ पाठ टे पढ़दब तब रेस्ट टे नब। हाँ हाँ सेम करते सुना पु। आउ तुम स्कूल को जाइन सार किसी कहबे तुम सांग पिला सब खोजु नथिबे? कौन काली जीव? काली गले तुम सांग पिला पचारे कहीं आसीन बाबू, तुम कौन कहब? देह भल नाला कह। हाँ जाइए मेडिकल जाइए मेडिसिन नहीं आसी नी। अच्छा हाँ ठीक अच्छे। तुम जाओ खाईदब जाओ टे जाओ बाबा खाईदेव। खाଇବା रेडी ହେଇଲାଣି? ହେଇନି? अच्छा ठीक अच्छे। जलखिया खाइबा तापर दुकान बाहरिया। कौन कर बर्तमान आम दुकान जी दुकान रू आसला बेले शोरूम जी हुंडा शोरूम स्कूटी सर्विसिंग अच्छी। आस बाबू बाबू जाऊँगी बाबू बाबू मुझे जाऊँगी टाटा। बर्तमान स्कूटी बाहर करिए जीवा। बहुत लेट है ना, बहुत लेट है आज। आज मांकड़ पूरा भांगी भूंगी सारे किसी रखुना मांकड़। आज जाली आनी बाड़े पड़ो से सब झरका दे मांकड़ जो बाजू को गेट दे देवे। दुकान
ବର୍ତ୍ତମାନ ଆମର ଦୋକାନ ଖୋଲା ହେଇଗଲା। ଯାହା ବି ଜିନିଷ ପଦାକୁ ବାହାରିବାର ଅଛି ବର୍ତ୍ତମାନ ବାହାର କରିବୁ। ବେଶୀ ବଡ଼ ଦୋକାନ ତ ନୁହେଁ, ଛୋଟ ଦୋକାନଟେ। ଯାହା ବି ଅଛି ଆମେ ପଦାକୁ ବାହାର କରିକି ଦୋକାନ ଖୋଲା ହେଇଯିବ। ତାପରେ ଏସବୁ ଜିନିଷ ପଦାକୁ ବାହାରିବ। ବୋର୍ଡ଼ ବି ପଦାକୁ ବାହାର କରିବା। ବର୍ତ୍ତମାନ ଦୋକାନ ଆମର ଖୋଲିଗଲା। ଏବେ ଜିନିଷ ସବୁ ପଦାକୁ ବାହାରିବ। ଯାହା ବି ପଦା ରହେ ସେଠୁ ଜିନିଷ ବାହାର କରିଦିଅ। ଇଏ ହେଉଛି କାଉଣ୍ଟର। ବର୍ତ୍ତମାନ କାମ ଆରମ୍ଭ ହୋଇସାରିଛି। କଷ୍ଟମର ଅଛନ୍ତି, କାମ କରିବା। ବର୍ତ୍ତମାନ ଯେତିକି ଜିନିଷ ବାହାରେ ରହିବା କଥା ବାହାରି ସାରିଲା। ବର୍ତ୍ତମାନ ଲିଟୁ ବାହାରେ ଟଙ୍ଗଉଛି ସବୁ ଜିନିଷ। ତ ତାପରେ ଘର ସଫା ହେବ, ପୋଛାପୋଛି ବି ହେବ। ଘର କିଛି କିଛି ଆମର ଏଠି ଆଇଟମ୍ ବି ଅଛି। ଏଇଟା ବାଥରୁମ୍ ଆଇଟମ୍, ଏସବୁ ସେଣ୍ଟ ପକ୍ ରହିଲା, ସବୁ ଡିଓ ଆଇଟମ୍ ସବୁ ରହିଛି। ମୂର୍ତ୍ତି ଆଇଟମ୍ ଅଛି, ମୋବାଇଲର ପ୍ରାୟ ସବୁ କିଛି ଆଇଟମ୍ ଅଛି, ଟଚ୍ ଆଇଟମ୍ ଅଛି, ଚକୋଲେଟ୍ସ, ଡଲ୍ସ ଆଉ ଛୋଟ ଖେଳଣା ସବୁ ଅଛି। ତ ଏସବୁ ଆଇଟମ୍ ଅଛି। ଏପଟେ ଖାତା ଅଛି, ପେନସିଲ୍, ରବର, ପେନ୍, ଏସବୁ ବି ଆଇଟମ୍ ସବୁ ପ୍ରକାର ଆଭେଲେବୁଲ୍ ଅଛି। କେକ୍ର ସବୁ କିଛି ଆଇଟମ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଏବେ ବି ଆପଣ ଯେତେବେଳେ ବି ଯେଉଁ ଆଇଟମ୍ ଖୋଜିବେ କେକ୍ର ସବୁ କିଛି ଆଇଟମ୍ ଆମ ପାଖରେ ଅଛି। ଚକୋଲେଟ୍, ଭଲ ଚକୋଲେଟ୍ ବି ଆମ ପାଖରେ ଅଛି। କିଟକାଟ୍, ମଞ୍ଚ, ପର୍କ, ସବୁ ଚକୋଲେଟ୍ ଅଛି। ବର୍ତ୍ତମାନ କେକ୍ ଅଛି। ଏଠି ଆପଣଙ୍କୁ ସବୁ ଦେଖାଉଛି। ଆଇସ୍ କେକ୍ ସବୁ 1 ପାଉଣ୍ଡ, 2 ପାଉଣ୍ଡ, ଏଇଟା ସବୁ 3 ପାଉଣ୍ଡ ଅଛି। ଏଇଟା ବହୁତ ସୁନ୍ଦର ଦେଖାଯାଉଛି କେକ୍। ଭ୍ୟାନିଲା କେକ୍, ଏଇଟା ବହୁତ ଟେଷ୍ଟି। ଦେଖନ୍ତୁ ସବୁ କେକ୍ ସବୁ। ଏଇଟା 2 ପାଉଣ୍ଡ କେକ୍, ଏଇଟା 1 ପାଉଣ୍ଡ କେକ୍। ସବୁ କେକ୍ ଆଭେଲେବୁଲ୍ ଆମ ପାଖରେ ଅଛି। ଏପଟେ ଦେଖିବା ଥଣ୍ଡା ଆଇଟମ୍ କିଛି ଅଛି। ଯେହେତୁ ସିଜିନ୍ ସବୁ ନାହିଁ, ଅଳ୍ପ ଅଳ୍ପ ରଖା ହେଇଛି, ନହେଲେ ସିଜିନ୍ ବେଳେ ସବୁ ସଫିସିଏଣ୍ଟ ରହେ। ଏପଟେ ଆଇସ୍କ୍ରିମ୍, ପ୍ରଗତି ଆଇସ୍କ୍ରିମ୍ କିଛି ଅଛି। ଏପଟେ ସବୁ ପ୍ରକାର ଆଇଟମ୍ ବି ଅଛି। କୋନ୍ ଅଛି, ଚକୋବାର ଅଛି, କପ୍ ଅଛି, ଫ୍ୟାମିଲି ପ୍ୟାକ୍ ଅଛି। ଏପଟେ ଦେଖିବା ଆମର କ'ଣ ଅଛି। ଗୋଟେ ଚକୋଲେଟ୍ ଅଛି, ଚକୋଲେଟ୍ସ, ଆଇସ୍କ୍ରିମ୍। ଏଠି ଗୋଟେ ଫ୍ୟାମିଲି ପ୍ୟାକ୍ ଅଛି, ଯେଉଁଟାକି ବାହାଘରରେ ଆପଣମାନେ ୟୁଜ୍ କରନ୍ତି। 4 ଲିଟର ଯେଉଁଟା କୁହନ୍ତି, ସେଇଟା ବି ଆମ ପାଖରେ ଆଭେଲେବୁଲ୍ ରହିବ। ଯେତେବେଳେ ଆପଣ ଅର୍ଡ଼ର୍ କରିବେ ଆପଣଙ୍କୁ କୁଇକ୍ ସର୍ଭିସ୍ ମିଳିବ, ବହୁତ ଭଲ ରେଟ୍ରେ ବି ମିଳିବ।
ନା କ'ଣ ନବ ଯିବ ପୁରା ବାଟରେ କ'ଣ ନବ ତମେ? ବର୍ତ୍ତମାନ ଆମର ଗୋଟେ କୁନି ଗରାକ ଆସିଛନ୍ତି, କାର୍ ନେବେ। ସେ କାର୍ ନେଇକି ଯିବ? କୁଆଡ଼େ ଯିବ ନେଇକି? କୁଆଡ଼େ ନେଇଯିବ ବାବୁ? କରିଦିଅ। ଆଉ କ'ଣ ନବ? ଆଜି ଆଇଛ ବାପାଙ୍କ ପାଖକୁ, ଯେମିତି 500 ଟଙ୍କା ସରିବ, ବରଷ ସରିବା ଦରକାର। ଭାଙ୍ଗି ଦେବ? କ'ଣ ଭାଙ୍ଗି ଦେବ ଦେଖିବା? ଏତେ ଜିନିଷ ବାହାର କଲଣି। ବଢ଼ିଆ ଗାଡ଼ି ଧରିଛ ଆଉ। ଏଇଟା ନେବ? ଏଇଟା ଭାଙ୍ଗିଗଲା, ତମେ ଭାଙ୍ଗିଦେଲ? ଆଉ କିଏ ଦେବ ପଇସା ଏଇନା? ତମେ ଭାଙ୍ଗିଦେଲ ଏଇଟାକୁ। ବାପା ଦେବେ ପଇସା? ବାପା ଦେବେ? ହଉ ଠିକ୍ ଅଛି। ଆଉ କ'ଣ ନବ? ଗନ୍ କାଇଁ? ଗନ୍ ନିଜେ ଭାଙ୍ଗିଗଲା? ତମେ ଭାଙ୍ଗିଦେଲ ଆଉ। ଦେଖିଲ ଏଇ ଗନ୍ ହବ? କଟକର ଯୋଉଟା ହୁଏ ନା ଏଇ ଜିନିଷ ଏଇଠି ଭାକର ଗୋଟେ, ସେ ଜରି ପ୍ୟାକିଂ ବାଲା ଗୋଟେ ଭାକର ଭିତରୁ ସେ ଭିତରୁ କାର ନବା ଏଇଟା ଦେଖିଲ। ହେଲା ନେଟୁ ଯେଉଁ ଇଏ ଭାଗର ଟୋନର ବର୍ତ୍ତମାନ ଜେରକ୍ସ ମେସିନ୍ର ଟୋନରଟା ସରିଯାଇଛି, ତାକୁ ଆମେ ଏଇନା ରିଫିଲିଂ କରାହେବ ନା କ'ଣ? ଆସ୍ତେ ସେଇଟା ଗୋଟେ ଲକ୍ ଅଛି, ହଁ ଟାଣି ଭାଗର। ମୋ ସହିତ ବର୍ତ୍ତମାନ ଖୋଲା ହେଇଗଲା ମେସିନ୍। ଟୋନର ଏଥିରେ ରିଫିଲିଂ କରିବି। ଦେଖନ୍ତୁ ମୁଁ କେମିତି ଟୋନର ରିଫିଲିଂ କରୁଛି। ବର୍ତ୍ତମାନ ଏ ସ୍କ୍ରୁ ଦୁଇଟା ଖୋଲା ହେବ। ମୁଁ ଆଗରୁ ଅଲଗା ଜାଗାରେ ରିଫିଲିଂ କରିକି ଆଣେ, ତ ଯେହେତୁ ଦୋକାନ ମୋର ବହୁତ ଦିନର ଦୋକାନ ହେଇଗଲାଣି, 16-17 ବର୍ଷର ଦୋକାନ ହେଇଗଲାଣି, ସେଥିପାଇଁ ମୁଁ ନିଜେ ଶିଖିକି ଏଇଟା ନିଜେ ରିଫିଲିଂ କରିଦେଉଛି। ବର୍ତ୍ତମାନ ଲିଟୁ ଆସିଛି, ଦୋକାନରେ ରହିଛି, ସିଏ କାମ ବି ଶିଖିବ। ଆଉ ସିଏ ବି ପଚାରୁନି କେତେବେଳେ ଭାଇ ଏଇଟା କେମିତି କ'ଣ ହେବ କ'ଣ ନାହିଁ, ପଚାରିଲେ ସିନା ଜାଣିବ। ବର୍ତ୍ତମାନ ଇଏ ହେଉଛି ମ୍ୟାଗ୍ନେଟ୍, ଏଇଟା ହେଉଛି ଟୋନର ମ୍ୟାଗ୍ନେଟ୍ ଦେହରେ ରହେ, ଟୋନର ଦେହରେ ମ୍ୟାଗ୍ନେଟ୍ଟା ରହେ, ସେ ଦେହରେ ପ୍ରିଣ୍ଟ ହେଇକି ଏପଟେ ଆସେ। ତେଣୁ ଆମେ ତାକୁ ଝାଡ଼ିବା ଟିକେ। ଏଇ ଜାଗାରେ ଟୋନର ପଶିବ, ପଶିଲା ପରେ ଏଇ ଜାଗାଟା ପୁରା ଫୁଲ୍ ହେଇଯିବ। ତାପରେ ଏଇ ଯେଉଁ ଆମର ଅଛି ମ୍ୟାଗ୍ନେଟ୍ ଅଛି, ମ୍ୟାଗ୍ନେଟ୍ ଆ ଭିତରେ ପଶିବ, ତାପରେ ଫିଟିଂ କରାହେବ। ତାପରେ ଜେରକ୍ସ କେମିତି ବାହାରିବ ଆପଣଙ୍କୁ ମୁଁ ଦେଖେଇବି। ଇଏ ବର୍ତ୍ତମାନ ହେଉଛି ଆମ ଟୋନର, ବର୍ତ୍ତମାନ 888A ମଡ଼େଲର ଟୋନର ଆ ଦେହରେ ପଶିବ। ଆମେ ବର୍ତ୍ତମାନ କ୍ୟାପ୍ ପଡ଼ିବ, କ୍ୟାପ୍ କଲା ପରେ ଏଇ ଯେଉଁ ଅଛି ଲକ୍ଟା, ତାକୁ ଆମେ ଟିକେ ବଙ୍କା କରିଦେବା। ଏଇଟାକୁ ଓପନ୍ କରିନେବା। ଏଇଟାକୁ ବର୍ତ୍ତମାନ ଟୋନର ବସିବା ପାଇଁ ରେଡ଼ି ହେଇଗଲା। ବର୍ତ୍ତମାନ ଟୋନର ଆଦେହରେ ये सबू जाक टोनर ता पशिब, से पर्यटन ताको ठीक से टोनर टाक रखा पड़े भितर।
ଭାଇ କ'ଣ କରୁଛ? ସଫା ଚାଲିଛି ସଫା କରିଦେବା ଏଇ କେତେ ଦିନ ଛଡ଼ା ହେଇନଥିଲେ ନା ଏଇ ମୁଁ ଆସିଥିଲି ଛଡ଼ା ହେଇକି ଆଉ ସକାଳୁ କଷ୍ଟ କରୁଥିଲେ ଏଦିନ ଆସିକି ଆମେ କାମରେ ଲାଗି ଯାଇଥିଲୁ ତ ଝାଡ଼ି ପର୍ଯ୍ୟନ୍ତ ହେଇନି ନା ପୂଜା ବି ହେଇନି ତ ଟିକେ ଝାଡ଼ି କରିଦେବା ପୂଜା କରିବା ପରେ ଶୀଘ୍ର ଶୀଘ୍ର ଜାଗିବ ଆଜି ଠାକୁର ପୂଜା କରିବା। ହଁ ଏଇ ସଇଲା ତ ସବୁଦିନ ଝଡ଼ା ବି ହବ କିନ୍ତୁ ରାସ୍ତା କଡ଼ ଦୋକାନ ତ ସେଥିପାଇଁ ଟିକେ ଧୂଳି ବେଶୀ ଉଡ଼ୁଛି ଆଉ। ଦେଖିକି ଖାତା ଗୁରା ଭଲ କିନି ଜାଡ଼ି ଜୁଡ଼ି ଦିଅ। ହଁ ହଁ ସବୁଦିନ ଟିକେ ଆସୁ ସକାଳୁ ଟିକେ ଟିକେ ଏମିତି ମାରିଦେବୁ ହେଲା ତୁ ଆସିପାରୁନୁ ଟାଇମ୍ ହେଇପାରୁନି ମୋତେ ଟିକେ ଗାଡ଼ି ଦେଖିବାରୁ ଆଉ ସକାଳୁ ଟିକେ ଆସ ହଁ ଭାଇ ପୋଛାପୋଛି କରୁଛ? ହଁ ଏବେ ଧୂପ ଦେବା ତ ଦୋକାନ ପୂଜା କରିବା ପୋଛାପୋଛି ଦେବା ଆଉ ରାସ୍ତା କଡ଼ ଦୋକାନ ପୁରା ଧୂଳି ଗାଡ଼ି ଚାଲିଛି ଆଉ ଧୂଳି ଉଡ଼ିବ। ବର୍ତ୍ତମାନ ପୋଛାପୋଛି ଚାଲିଛି ପୋଛାପୋଛି ସରିଲା ପରେ ଠାକୁର ଅଛନ୍ତି ସେପଟେ ପୂଜା କରିବା ପାଣି ପାଇଁ ଯିବି ବର୍ତ୍ତମାନ ଗୋଟେ ଠାକୁର ଅଛନ୍ତି ବର୍ତ୍ତମାନ ପାଣି ପାଇଁ ଯିବି ପାଣି ଆଣିଲା ପରେ ସେପଟେ ଜଗନ୍ନାଥ ମନ୍ଦିର ପାଖରେ ପାଣି ଆସିବ ପାଣି ଆସିଲା ପରେ ପୂଜା କରିବା ଭାଇ କ'ଣ ପଢ଼ାପଢ଼ି କରୁଛ? ହଁ ପୂଜା କରିବା ରାତି ପୂଜା ଅଛି ପାଣି ପାଇଛ? ହଁ ପାଣି ଦେଖାଛି ଆଇଲ ନା ଏଇଟା ହେଉଛି ଜଗନ୍ନାଥ ମନ୍ଦିର ତାଙ୍କ ଘରଟା। ଏଇଠି ଆମ ଛୋଟିଆ ଦୋକାନ ଆଗରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ଭାଇ ଏଠି ପାଣି ନେଉଛନ୍ତି ଏପଟେ ଫୁଲ ତୋଳା ହୁଏ। ପ୍ରତିଦିନ ମାନଙ୍କର ଏଠି ପାଣି ଆସିକି ନିଏ ପୂଜା ପାଇଁ ଆଉ ଏଇଟା ଆମର ତ ଜଗନ୍ନାଥ ମନ୍ଦିର ଆଉ ପାଣି ସବୁଦିନ ଯାଏ ପୂଜା ପାଇଁ ଏଠି ପାଣି ନେବା ପୂଜା କରିବା ଆମେ ପାଣି ଆସିଲା ପୂଜା ହେବ ହେଉଛି ଠାକୁରଙ୍କର କପଡ଼ା ଯଦି ପୋଛା ହେବ ଠାକୁର ପୋଛା ହେବେ ଆଉ ଫୁଲ ମାଳି ଦେଉଛନ୍ତି ପ୍ରତିଦିନ ମାଳି ଆସିକି ଫୁଲ ଆମକୁ ଦେଇକି ଯାଆନ୍ତି ଯେହେତୁ ଆମର ଫୁଲ ଆଣିବା ପାଇଁ ଅସୁବିଧା ହୁଏ ଆଣିପାରେ ନା ମନେ ପଡ଼େ ନା କରୁ ତ ଫୁଲ ମାଳି ଦିଏ ବର୍ତ୍ତମାନ ଠାକୁର ଏଇନା ଗାଧଉଛନ୍ତି ତାପରେ ଚନ୍ଦନ ଦିଆହେବ ଫୁଲ ଦିଆହେବ ଭୋଗ ଦୀପ ବି ଦିଆହେବ ତାପରେ ପୂଜା ଟିକେ ଡେରି ହେଇଯାଏ ହେଲେ ବି ସବୁଦିନ ଏଇ କାମ ଆମର ହୁଏ ବର୍ତ୍ତମାନ ଚନ୍ଦନ ଠାକୁରଙ୍କୁ ଦିଆଯିବ ଅଳ୍ପ
ବର୍ତ୍ତମାନ ଫୁଲ ଠାକୁରଙ୍କୁ ଅର୍ପଣ କରାହେବ। ବର୍ତ୍ତମାନ ପୂଜା ସମ୍ପୂର୍ଣ୍ଣ ହେଇଗଲା ଆମ ଦୋକାନରୁ। ଯାହା କାମ ଅଛି କରିବା, ତାପରେ ଘରକୁ ବାହାରିବା। ବର୍ତ୍ତମାନ ଏବେ ଦୋକାନ ବନ୍ଦ କରୁଛୁ, ଯିବୁ ଟିକେ ସୋରୁମ୍। ଯେହେତୁ ଟାଇମ୍ ହେଇଗଲାଣି 1 ପାଖାପାଖି ହେଇଗଲାଣି, ସୋରୁମ୍ ବନ୍ଦ ହେଇଯିବ। ତ ସ୍କୁଟି ଅଛି, ଆଜି ସର୍ଭିସିଂ ଥିଲା, ଆଜି ଟାଇମ୍ ଅଛି ସର୍ଭିସ୍ ଟାଇମ୍। ତ ଆମେ ବାହାରୁଛୁ ହୋଣ୍ଡା ସୋରୁମ୍। ଚାଲନ୍ତୁ। ଚାଲ, ଡେରି ହେଲାଣି, ସୋରୁମ୍ ବନ୍ଦ ହେଇଯିବ ଯଦି ପୁଣି ଆମେ ମନା କରିବେ। ନାଇଁ ମ କୋଉଟା? ନା ନା, ମୋତେ ଫୋନ୍ ଆସିଲା। ସାଙ୍ଗେ ସାଙ୍ଗେ ବୁକିଂ କରିଦେବି। ଆଚ୍ଛା।
ବର୍ତ୍ତମାନ ଆମେ ସୋରୁମ୍ ଯାଉଛୁ, ଆକ୍ଟିଭା ସୋରୁମ୍ BBC ହୁଣ୍ଡା। ପାଖାପାଖି ହେଇଗଲୁଣୁ, ଆଉ ଅଳ୍ପ ସମୟ ଲାଗିବ ପହଞ୍ଚିବା ପାଇଁ। ବର୍ଷା ବହୁତ ଜୋରେ ଆସିଲାଣି, ବର୍ଷା ହେବ। ନାଇଁ ଧୀରେ ଧୀରେ ପକଉଛି, ଆଗକୁ ପଳାଏ। ବର୍ତ୍ତମାନ ଆଉ ଆକ୍ଟିଭା ସୋରୁମ୍ରେ ପହଞ୍ଚି ସାରିଲୁଣୁ। ଏବେ ଆସିକି ପହଞ୍ଚିଲୁ, ତ ଦେଖିବା ଭିତରେ କେତେ ସମୟ ଲାଗୁଛି। ଆମେ ଆସି ପହଞ୍ଚି ସାରିଛୁ ସୋରୁମ୍ରେ। ଏବେ ସର୍ଭିସିଂ ଷ୍ଟାର୍ଟ କରିବା। ଆସନ୍ତୁ ପଚାରି ବୁଝିବା କେତେ ସମୟ ଲାଗିବ ସର୍ଭିସିଂ। ଆଜି ସୋରୁମ୍ରେ ମିସ୍ତ୍ରୀ ନଥିବାରୁ ଆମର ଆଜି ସର୍ଭିସିଂ ହେଇପାରିଲାନି। ଆମେ ବର୍ତ୍ତମାନ ଘରକୁ ରିଟର୍ଣ୍ଣ କରିଯିବୁ। ତ କହୁଛନ୍ତି ଆଉ ଗୋଟେ ଦିନ ଛାଡ଼ିକି ଆସନ୍ତୁ, ସର୍ଭିସିଂ ଆପଣଙ୍କର କରାଯିବ। ଆଜି ମିସ୍ତ୍ରୀ ଛୁଟିରେ ଅଛନ୍ତି, ସେଥିପାଇଁ ଆମେ ସୋରୁମ୍ରୁ ଘରକୁ ରିଟର୍ଣ୍ଣ ବାହାରିଲୁଣୁ। ବାହାରିକି ଏବେ ଯିବୁ। ବର୍ତ୍ତମାନ ଡିଟୁ ବଇଛି ଗାଡ଼ି ଉପରେ। ଆଚ୍ଛା, ଏବେ ଷ୍ଟାର୍ଟ କରିବା ଗାଡ଼ି, ଘରକୁ ଯିବା। ବର୍ତ୍ତମାନ ଆମେ ସୋରୁମ୍ରୁ ବାହାରିକି ଆସିକି ଘର ପାଖରେ ହେଇସାରିଲୁଣୁ। ଆଉ ଅଳ୍ପ ସମୟ ଲାଗିବ ଘରେ ପହଞ୍ଚିବା ପାଇଁ। ପାଖାପାଖି ଆଉ 1ରୁ 2 ମିନିଟ୍ ଭିତରେ ଆମେ ପହଞ୍ଚିବୁ ଘରେ। ବର୍ତ୍ତମାନ ଆମେ ଘର ପାଖରେ ଆସି ହେଇସାରିଲୁଣୁ। ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ବହୁତ ଜଲ୍ଦି ଆମେ ଆସି ପହଞ୍ଚିଗଲୁ ଘରେ। ବାବୁ କ'ଣ କରୁଛ? ବସିଥିଲ? ବସିକି କ'ଣ କରୁଛ ଆଉ? ଦେହ ଭଲ ହେଲା? ଆମେ ଆସିକି ଘରେ ପହଞ୍ଚିଗଲୁ। ବାବୁ ତାର ଏଠି ସାଇକେଲ ଉପରେ ବସିକି କ'ଣ କରୁଛ? ଖେଳୁଛ? ଦେହ ଭଲ ଲାଗୁଛି? ଭଲ ଲାଗୁଛି କି? ଦେହ ଗରମ ଲାଗୁଛି, ଉଷୁମ ଲାଗୁଛି ପୁରା। ଜ୍ୱର ହେଇଯାଇଛି। ଆସ ଟିକେ ଦେଖିବା କେତେ ଜ୍ୱର ଅଛି ବାବୁକୁ। ନା ଥଣ୍ଡା ହେଇଛି ଜୋରେ। କାହ୍ନା ଭାଇ ସାଙ୍ଗରେ ଆଉ ଗାଧେଇବ ଜୋରେ, ବହୁତ ଜୋରେ ଗାଧେଇବ ସାବୁନ ଲଗେଇକି। ନା ଦେହ ପୁରା ଉଷୁମ ଅଛି, ଦେଖିଲ କେତେ। କ'ଣ କରିବା? ହଉ।